हेलो भाई कौन कर आज कौन आज मालपा बनौचे मालपुआ मालपा कौन केमती खाइबा ପାଇଁ ଇଚ୍ଛା ହେଲା ସଣ୍ଡେ ଥିଲା ବନେଇଦେଲେ ଆଉ କ'ଣ कौन पड़ी आण रे ଅଡ଼ିଓ କ'ଣ ଏଇ କଦଳୀ ସୁଜି ପାନମଧୁରୀ ଗୁଜୁରାତି ଏଇସବୁ ପକେଇକି ବନେଇଲେ ଆମେ ଆଉ କ'ଣ ପ୍ରଫେସନାଲ୍ କ'ଣ ମିଠା ଦୋକାନ ନା କ'ଣ ଖାଇବା ପାଇଁ ଇଚ୍ଛା ହେଲା ବସ୍ ଯାହା ହେଲା ବନେଇଦେଲେ ଯାହା ଜାଣିଛେ ସେଇଆ ବନେଇଦେଲେ ଆଉ आण प्रस्तुत करना तेल छणा हम ଛଣା ଚାଲିଛି ଚାଲିଛି ଆଉ। ତାପରେ? ଛଣା ଚାଲିଛି ଏପଟେ ଶିରାର ପଡୁଛି देखिया केमती सब भल कर जाए କ'ଣ ହେଲା ଆମେ କ'ଣ ଗୁଡିଆ ନା କ'ଣ ଆମେ गुड़िया ଖାଇବା ପାଇଁ ଇଚ୍ଛା ହେଲା गुड़िया खाली प्रस्तुत करें ଖାଇବା ପାଇଁ ଇଚ୍ଛା ହେଲେ ସେଇଟା ହଉଛି କଥା। ହଉ ଜୟ ଜଗନ୍ନାଥ ଭାଇ।